ବିଭାଗ ନା କେଳେଙ୍କାରୀ ବିଭାଗ। କୋଟି କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ଅଧିକାରୀ ବିଭାଗୀୟ ଟଙ୍କା ହଡପ କରି ମାଲେମାଲ ହେଉଛନ୍ତି ବଡ଼ ବାବୁ। ମନ୍ତ୍ରୀଙ୍କ ନିରବତା ସୃଷ୍ଟି କରିଛି ପିସି କାରବାରର ସନ୍ଦେହ। ଏପରିକି ମୋ ସରକାର ନୀତିକୁ ବି ମାନୁନି ବିଭାଗ। ଥରେ ଭଲ କରି ନଜର ପକାନ୍ତୁ ଜଳସମ୍ପଦ ବିଭାଗର ଅର୍ଥନୈତିକ ପରାମର୍ଶଦାତା ବିକେ ବେହେରା ସମ୍ବଲପୁର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଲେଖିଥିବା ଏହି ଚିଠି ଉପରେ, ଯେଉଁଥିରେ ସେ ଲେଖିଛନ୍ତି ଯେ 2016 2021 ସେପ୍ଟେମ୍ବର ମଧ୍ୟରେ ଏହି ଡିଭିଜନରେ ଯେଉଁ ସମୀକ୍ଷା ହୋଇଥିଲା ସେଥିରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ଜଣାଯାଇଛି। ଏହି ଡିଭିଜନରେ ପ୍ରାୟ 1,99,93,000 ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି। ବହୁ ଅଧିକାରୀ ଏହାକୁ ଅନିୟମିତତା ଭାବେ ଖର୍ଚ୍ଚ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି 2004 ଏପ୍ରିଲ 3 ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ତାହା ଅନୁପାଳନ ସମ୍ପର୍କରେ ରିପୋର୍ଟ 3 ମଧ୍ୟରେ ଦାଖଲ କରିବାକୁ ଚିଠିରେ ଲେଖିଛନ୍ତି। ତେବେ ଘଟଣା ସାମ୍ନାକୁ ଆସିବା ପରେ ବିରୋଧୀ ସରକାରଙ୍କୁ ଟାର୍ଗେଟ୍ କରି କହିଛନ୍ତି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିବା ଭଳି ଏହା କେବଳ ଗୋଟିଏ ଡିଭିଜନ କଥା ନୁହେଁ, ତଳଠୁ ଉପର ପର୍ଯ୍ୟନ୍ତ ଏପରି ଦୁର୍ନୀତି ହୋଇଛି। ଯେତେ ପଇସା ଗୋଟେ ଡିପାର୍ଟମେଣ୍ଟକୁ ଯିବ ତାର 3-5% ଫିକ୍ସ କରିଦେଉଛନ୍ତି, ଯେ ସେଠିକାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେଠିକାର ଯେ ସୁପରିଷ୍ଟେଣ୍ଡାଣ୍ଟ ଇଞ୍ଜିନିୟର ଅଛନ୍ତି ପଇସା ଠିକାଦାରମାନଙ୍କଠୁ କଲେକ୍ସନ କରିବେ, ସେ ପଇସା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଯିବ। ସେଇଥିପାଇଁ ଅନିୟମିତତା ଏ ଡିପାର୍ଟମେଣ୍ଟରେ ସବୁଠୁ ବେଶୀ, ଇରିଗେସନ ଡିପାର୍ଟମେଣ୍ଟରେ ଇରିଗେସନ ପୁରା ହଡ଼ପ, ଟଙ୍କା ହଡ଼ପ, ଯୋଜନା ହଡ଼ପ, କାମ ହଡ଼ପ। ଇରିଗେସନ ସୁଧାରିବାକୁ ପଡ଼ିବ, ମୋଡିଫିକେସନ କରିବାକୁ ପଡ଼ିବ ଏବଂ ବସିକରି କମିଟି ସିନ୍ସିୟର ଭାବେ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏପରିକି ବିଭାଗରେ ମୋ ସରକାର ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ ବୋଲି ଚିଠି ମାଧ୍ୟମରେ ଦର୍ଶାଇଛନ୍ତି ବିଭାଗର ଅତିରିକ୍ତ ସଚିବ ରଶ୍ମି ରଞ୍ଜନ ନାୟକ। ସେ ଲେଖିଛନ୍ତି, ବିଭାଗରେ ସେବା ଲୋଡ଼ୁଥିବା ଲୋକଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ମୋ ସରକାର ପୋର୍ଟାଲରେ ସ୍ଥାନିତ ହେବା କଥା। ଏହା ବାଦ ବିଭାଗୀୟ କାର୍ଯ୍ୟର ନିୟମିତ ସମୀକ୍ଷା ହେବା ଦରକାର। ମାତ୍ର ମୋ ସରକାର ଠିକଣା ଭାବେ କାର୍ଯ୍ୟକାରୀ କରିବା ନେଇ ନଭେମ୍ବର 2021 ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ ବି ଏହାକୁ ଗୁରୁତ୍ୱ ଦିଆଯାଇ ନାହିଁ। ଏହା ବାଦ ବିଭାଗୀୟ ମେଲ୍ରେ ତଥ୍ୟ ମଗାଗଲେ ମଧ୍ୟ ଉତ୍ତର ମିଳୁନାହିଁ, ଯାହାଫଳରେ ସଦ୍ୟ ତଥ୍ୟ ସମ୍ପର୍କରେ କୌଣସି ତଥ୍ୟ ଉପଲବ୍ଧ ହୋଇପାରୁନାହିଁ ବୋଲି ଚିଠିରେ ଦର୍ଶାଯାଇଛି। ବିଭାଗର ଏପରି ଅପରିଣାମଦର୍ଶୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଯଦି ବିଭାଗର ଏଭଳି ପ୍ରଦର୍ଶନ ଚାଲୁ ରୁହେ ତେବେ ନିଶ୍ଚିତ ଭାବେ ବିଭାଗର କାର୍ଯ୍ୟକାରିତାକୁ ରେଡ୍ ଫ୍ଲାଗ୍ ଭାବେ ଘୋଷଣା କରାଯିବ ବୋଲି ଅତିରିକ୍ତ ସଚିବ ଦେଇଛନ୍ତି ଚେତାବନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।